କଣ ହେଲା କଣ ତମର? ସାର ମୋ ସ୍ୱାମୀ ନାହିଁ, ଆଜିକି ଚାରି ପାଞ୍ଚ ମାସ ହେଲା କୁଆଡେ ଯାଇଛନ୍ତି। କଣ ହେଇଛି? ଯାଇଛନ୍ତି ଶିକାର କରିବା ପାଇଁ, ଚାରି ପାଞ୍ଚ ବର୍ଷ, ଚାରି ପାଞ୍ଚ ମାସ ହେଇଗଲା। ଆରେ ଚାରି ପାଞ୍ଚ ମାସ ହେଇଗଲା, ତୁମ ସ୍ୱାମୀ ଘରେ ନାହାନ୍ତି, ଶିକାର କରିବା ପାଇଁ ଯାଇଛନ୍ତି। ଆଜ୍ଞା କୁଆଡେ ଯାଇଛନ୍ତି? ମୁଁ କଣ କେମିତି ମାଗୁଛି ଆଜ୍ଞା, ଦେଖନ୍ତୁ ମୋ ସ୍ୱାମୀ ବିରହରେ ମୁଁ ଯନ୍ତ୍ରଣା ଅନୁଭବ କରୁଛି। ଆଚ୍ଛା
ସାରେ ସିଏ ମୋ ବଡ ଭାଇ, ମୁଁ ତା ସାନ ଭାଇ। ସିଏ ତୁମ ବଡ ଭାଇ, ତୁମେ ତାଙ୍କ ସାନ ଭାଇ। ତା ଆତ୍ମା ମୋ ଆତ୍ମା ଏକ। ଆଚ୍ଛା ଆଚ୍ଛା ଆଚ୍ଛା। ସିନା ଶରୀର ଆପଣ ଦେଖୁଛନ୍ତି ଅଲଗା ଅଲଗା, କିନ୍ତୁ ଆତ୍ମା ଆମର ଏକ। ଆତ୍ମା ତୁମର ଗୋଟିଏ। ଆଜ୍ଞା। ଆଚ୍ଛା ସାର୍ ଦେଖୁନାହାନ୍ତି, ସେ ସବୁଦିନେ ଗାଈ ନେଇକି ଯାଏ ବିଲକୁ ଚରେଇବା ପାଇଁ। ଆଚ୍ଛା ଆଚ୍ଛା। ମୁଁ ସବୁଦିନେ ବହି ପତ୍ର ନେଇ କଲେଜ ଯାଏ ପଢିବା ପାଇଁ। ଯେତେବେଳେ ବାର୍ଷିକ ପରୀକ୍ଷା ଆସେ, ସେ ବିଲରେ ପରୀକ୍ଷା ଦିଏ, ମୁଁ ଫାର୍ଷ୍ଟ କ୍ଲାସ ପାଏ। ବାପାରେ ଗୋଟିଏ ପ୍ରମାଣ ଆଖିକୁ ପାଇବନି ନା? ଆଉ କିଛି ପ୍ରମାଣ ଅଛି? ଅଛି ଆଜ୍ଞା। କଣ ଅଛି? ଆଜ୍ଞା ଦେଖନ୍ତୁ, ଆମର ଆତ୍ମା କେମିତି ଏକ। ଆଚ୍ଛା ଆଚ୍ଛା। ସିଏ ଆଜ୍ଞା, ମୁଁ ତାଙ୍କ ଘରକୁ ଗଲେ ତାଙ୍କ ବାପାଙ୍କୁ ବାପା ଡାକେ। ଡାକିବା କଥା। ସେତେବେଳେ ମୋ ଘରକୁ ଯାଏ, ମୋ ବାପାକୁ ବାପା ଡାକେ। ସାର୍ ସେଇ ହିସାବରେ ତାଙ୍କ ବାପା ଯିଏ, ମୋ ବାପା ସିଏ। ତାଙ୍କ ବୋଉ ଯିଏ କଣ ମୋ ବୋଉ ନୁହଁ କି? ତାଙ୍କ ମାଉସୀ ଯିଏ ମୋ ମାଉସୀ ସିଏ। ତାଙ୍କ ଦେଇ ଯିଏ ମୋ ଦେଇ ସିଏ। ତା ଭାଉଜ କିଏ ମୋ ଭାଉଜ କିଏ? ତା ପିଲା ଛୁଆ ଯିଏ କଣ ମୋର ନୁହଁ କି? ତା ସ୍ତ୍ରୀ ଯିଏ ମୋ ସ୍ତ୍ରୀ ସିଏ। ଏପର୍ଯ୍ୟନ୍ତ ହେଲାଣି ସେ ବନ୍ଦ ହଉନି।